ଅସ୍ଥିରତା ଭିତରେ ଗତି କରୁଛି ପାକିସ୍ତାନ। 9.5 କୋଟି ଲୋକ ଦରିଦ୍ର, ଦୈନିକ ଆୟ 3.65 ଡଲାରରୁ କମ। ପାକିସ୍ତାନରେ ହାହାକାର ପରିସ୍ଥିତି, ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଲୋକଙ୍କ ଶାରୀରିକ ଏବଂ ମାନସିକତା ଉପରେ ପ୍ରଭାବ ପଡୁଛି। ବେରୋଜଗାର ଏବଂ ଦାରିଦ୍ରତା ଯୋଗୁଁ ଲୋକେ ଚିନ୍ତାରେ ରହୁଛନ୍ତି। ଆର୍ଥିକ ଅନଟନ ଭିତରେ ଗତି କରୁଛି ପାକିସ୍ତାନ। ପାକିସ୍ତାନରେ ଦାରିଦ୍ରତା ଏବେ ଆଶାତୀତ ଭାବେ ବଢ଼ି ଚାଲିଛି, ଯାହା ଚିନ୍ତାଜନକ ସ୍ଥିତି। ପାକିସ୍ତାନ ପାଇଁ ବିଶ୍ୱ ବ୍ୟାଙ୍କ ମୁଖ୍ୟ ଅର୍ଥନୀତିଜ୍ଞ ତୋବିଆ ଶହ କହିଛନ୍ତି, ପାକିସ୍ତାନ ଆର୍ଥିକ ମଡେଲ ଦାରିଦ୍ର୍ୟ ହ୍ରାସ କରୁନାହିଁ, ତେଣୁ ଆର୍ଥିକ ସ୍ଥିତିରେ ସ୍ଥିରତା ଆଣିବା ପାଇଁ ପାକିସ୍ତାନ ଜରୁରୀ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। କେବଳ ସେତିକି ନୁହେଁ, ଦକ୍ଷିଣ ଏସିଆରେ ପାକିସ୍ତାନଙ୍କ ମୁଣ୍ଡ ପିଛା ଆୟ ସବୁଠୁ କମ୍ ରହିଛି। ଅନ୍ୟ ଏକ ଚିନ୍ତାଜନକ ବିଷୟ ହେଲା, ବିଶ୍ୱରେ ସବୁଠୁ ଅଧିକ ପିଲା ପାକିସ୍ତାନରେ ହିଁ ବିଦ୍ୟାଳୟ ବାହାରେ ରହିଛନ୍ତି। ମାତ୍ର ବର୍ଷକ ମଧ୍ୟରେ ପାକିସ୍ତାନରେ ଦାରିଦ୍ର୍ୟ ହାର 34.2%ରୁ ବୃଦ୍ଧି ପାଇ 39.4%ରେ ପହଞ୍ଚିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ବର୍ଷକ ମଧ୍ୟରେ 1.25 କୋଟି ପାକିସ୍ତାନୀ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଏମାନେ ଦିନକୁ 3.65 ଡଲାର ରୋଜଗାର କରିନପାରି ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ପାକିସ୍ତାନରେ ଏବେ 9.5 କୋଟି ଲୋକ ଦାରିଦ୍ର୍ୟ ସହ ଜୀବନଯାପନ କରୁଛନ୍ତି। ପରବର୍ତ୍ତୀ ସରକାରକୁ ନିମ୍ନ ମାନବ ବିକାଶ, ଅସ୍ଥିର ବିତ୍ତୀୟ ସ୍ଥିତି, ଘରୋଇ କ୍ଷେତ୍ରଗୁଡ଼ିକୁ ଅତ୍ୟଧିକ ମାତ୍ରାରେ ନିୟନ୍ତ୍ରଣ, କୃଷି ଏବଂ ଶକ୍ତି କ୍ଷେତ୍ରରେ ମୁଖ୍ୟତଃ ସଂସ୍କାର ଆଣିବାକୁ ପଡ଼ିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ସେହିପରି ଟିକସ GDP ଅନୁପାତ 5% ବୃଦ୍ଧି କରିବାକୁ ଏବଂ GDPର 2.7%କୁ ଖର୍ଚ୍ଚ କାଟ କରିବା ପାଇଁ ବିଶ୍ୱ ବ୍ୟାଙ୍କ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।